କିଏ ସେଠି? ମୁସୁକ କଣ ହେଲା? ଶବଦାହ କରିବାକୁ ଆସିଛି ବାପା। ଆଶ୍ଚର୍ଯ୍ୟ, ଶବଦାହ କରିବାକୁ ଆସିଛ, ପୁଣି ଏକା ଆସିଛ? ଏ ଦୁନିଆରେ ଏମିତି କିଛି ହତଭାଗା ଅଛନ୍ତି ଯାହା ଭାଗ୍ୟରେ 6 ଖଣ୍ଡ କାଠ କି 4ଟା କାନ୍ଧ ବି ମିଳେ। ଶୁଣିଲି ଏଠି କୁଆଡ଼େ ଶବଦାହ କରାଯାଏ। ଠିକ୍ ଯେ, ହେଲେ ଏ ଝିଅ କିଏ? ତା ପ୍ରକୃତ ପରିଚୟ ନ ପାଇଲେ ମୁଁ ଶବଦାହ କରିପାରିବିନି। ଏ ଆମ ଗାଁ ଝିଅ, ୟା ନା ସାରି। ତମେ କଣ ତାକୁ ମାରି ଯାଇଛ? ତାହେଲେ ଇଏ ତମର ସମ୍ପର୍କରେ କଣ ହବ? ଦେଖ, ବିନା ସମ୍ପର୍କ ଲୋକ ନ ଆସିଲେ ମୁଁ ଶବଦାହ କରିପାରିବିନି। ତମେ ଏବେ ଏଠୁ ଫେରିଯାଅ। ନାଇଁ ବାବା, ଇଏ ମୋ ସ୍ତ୍ରୀ। ମତେ କଣ ପାଗଳ ଭାବିଛ? ସ୍ତ୍ରୀ କହୁଛ? ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାହିଁ। ଶଙ୍ଖା ସିନ୍ଦୁର? ହଁ, ଇଏ ଯଦି ତମ ସ୍ତ୍ରୀ, ତାହେଲେ ହାତରେ ଶଙ୍ଖା, ମଥାରେ ସିନ୍ଦୁର କାହିଁ? ତୁ ମତେ ଭଲ ପାଉନୁ ତ? ଠିକ ଅଛି, ତୁ ବି ନା ମୁଁ ଆଉ କାହାର ହେବିନି। ଏ ହୁଣ୍ଡା, ତୁ ମତେ ଭଲ ନ ପା, ମତେ ବାହା ନ ହ, ହେଲେ ତତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହେ, ଗୋଟେ କାମ କରିବୁ, ମୁଁ ମଲା ପରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବୁ। ମୁଁ ସେପାରେ ବହୁତ ଖୁସି ହେବି ରେ ସୁକ। ବାବା, ଏଇ ଦେଖନ୍ତୁ, ମୁଁ ଶଙ୍ଖା ଆଣିଛି, ସିନ୍ଦୁର ଆଣିଛି। ଶଙ୍ଖା ସିନ୍ଦୁର ମିଳେଇ ଦେଲେ ଆପଣ ଶବଦାହ କରିବେ ନା? ହଁ, ମୁଁ ନିଶ୍ଚୟ ଶବଦାହ କରିବି। ଠିକ ଅଛି, ମୁଁ ଶଙ୍ଖା ସିନ୍ଦୁର ମିଳେଇ ଦଉଛି। କେବେ ତାକୁ ମୋ ସ୍ତ୍ରୀ କରିଦଉଛି। ଏ ସାରି, ତୁ କହୁଥିଲୁ ନା ମୁଁ ତତେ ଶଙ୍ଖା ପିନ୍ଧେଇବି, ସିନ୍ଦୁର ପିନ୍ଧେଇବି। ଦେଖିଲ, ସେଦିନ ଯାତ୍ରାରୁ ତୋ ପାଇଁ ଶଙ୍ଖା କିଣିଥିଲି, ସିନ୍ଦୁର କିଣିଥିଲି। ଆଜି ତତେ ମୁଁ ଶଙ୍ଖା ବି ଦେଇଦେବି, ସିନ୍ଦୁର ବି ଦେଇଦେବି, ମୋ ସ୍ତ୍ରୀ କରିଦେବି। ଆଉ ତତେ କେହି ମୋଠୁ ନେଇପାରିବେ। ଦେଖାଲ, ହାତ ଦେଖା। ଏ ସାରି, ହାତ ଦେଖାଲ ସାରି। ନା ମୋ ଶାଢ଼ୀ ଶଙ୍ଖା ବି ଦେଇଦେଇଛି, ସିନ୍ଦୁର ବି ଦେଇଦେଇଛି। ମୋ ଶାଢ଼ୀ ଏବେ ସାଧବ ହେଇଯାଇଛି। ହଁ ଲୋ ଭାଇ, ତୋ ଶାଢ଼ୀ ଠିକ ସାଧବ ବୋହୂ ପରି ଦେଖାଯାଉଛି। ଶଙ୍ଖା ବି ଦେଇଦେଇଛି, ସିନ୍ଦୁର ବି ଦେଇଦେଇଛି। ଏବେ ନା ଶାଢ଼ୀ କାହାର ନୁହଁ, ସେ ମୋର। ସେ ମୋ ଶାଢ଼ୀ, ଆଉ ତ କେହି ମୁଁ ଡୋଲା କରିପାରିବେନି, ହେଲା? ହଁ, ସୁକ ଏବେ ଶାଢ଼ୀର